ଇଏ ହଉଛି ଅନନ୍ୟା। ସହରର ବ୍ୟସ୍ତବହୁଳ ଜୀବନରୁ କିଛି ଦିନ ପାଇଁ ମୁକ୍ତି ପାଇ ସେ ଗାଁକୁ ଆସିଛି। ଗାଁ ମୁଣ୍ଡ ଛକ ପାଖରେ ବସୁଥିବା ବସରୁ ଯେତେବେଳେ ଅନନ୍ୟା ଓହ୍ଲେଇଲା ସେତେବେଳେ ରକ୍ ରକ୍ ଖରା ହଉଥିଲା। ପାଦ ବଢେଇ ଆସୁ ଆସୁ ହଠାତ୍ ତାର ମନେ ପଡିଗଲା ସୁମି ପିଉସୀଙ୍କ କଥା। ସୁମି ପିଉସୀ ହେଉଛନ୍ତି ଅନନ୍ୟା ବାପାଙ୍କର ସାନ ଭଉଣୀ। ଛୋଟବେଳେ ଅନନ୍ୟା ମାଙ୍କ ଅପେକ୍ଷା ପିଉସୀଙ୍କ ପାଖରେ ବେଶୀ ସମୟ ବିତାଉଥିଲା। ପିଉସୀଙ୍କର ବାହାଘର ଟିକେ ଦୂର ବାଟରେ ହୋଇଥିଲେ ମଧ୍ୟ ସେ ବାପା ଘରୁ ପ୍ରାୟ ଟାଇମ ଆସନ୍ତି କେବଳ ଅନନ୍ୟା ପାଇଁ। ଘରେ ପହଞ୍ଚୁ ପହଞ୍ଚୁ ଅନନ୍ୟା ଦେଖିଲା ପିଉସୀ ଦୁଆର ମୁହଁରେ ବସି କିଛି କାମ କରୁଥାନ୍ତି। ପିଉସୀ ଅନନ୍ୟାକୁ ଦେଖିବା ମାତ୍ରେ ପିଉସୀଙ୍କ ଆଖି ଖୁସିରେ ଛଳଛଳ ହେଇଗଲା। ମୋ ଝିଅ ଆସିଲାଣି। ଅନନ୍ୟାକୁ ଦେଖି ସାରିଲା ପରେ ପିଉସୀଙ୍କର ଖୁସି ତ କହିଲେ ନ ସରେ। ମୋ ଝିଅକୁ ମୁଁ ଆଜି କେତେ ଦିନ ପରେ ଦେଖୁଛି। ମୋ ଝିଅ ବଡ ହେଇଗଲାଣି। ମୁଁ ତ ତାକୁ ଚିହ୍ନି ବି ପାରୁନି। ପିଉସୀ ମୁଁ ଯେତେ ବଡ ହେଲେ ବି ତୁମ ପାଖେ ସେଇ ଛୋଟ ପିଲାଟେ ହେଇ ରହିବି। ଆରେ ଆରେ ମୋ ମା କେତେ ସୁନ୍ଦର କଥା କହୁଛି। ହଉ ହଉ କେତେ ଜୋର ଖରା ହଉଛି। ତୁ କେତେ ଦୂରରୁ ଆସିଲୁଣି। ଗଲୁ ଗଲୁ ଗୋଡ ହାତ ଧୋଇକି ଡ୍ରେସ ପ୍ୟାଣ୍ଟ ଚେଞ୍ଜ କରିଦବୁ। ମୁଁ ଯାଏ ତୋ ମନ ପସନ୍ଦ କ୍ଷୀରି ତିଆରି କରିଦେବି। ଗଲୁ ଗଲୁ ଜଲ୍ଦି ଯା। ହଉ ପିଉସୀ। ପିଉସୀ ଲାଗି ପଡିଲେ ଅନନ୍ୟା ପାଇଁ କ୍ଷୀରି ବନେଇବା ପାଇଁ। ତାପରେ ଅନନ୍ୟା ଆସି ପିଉସୀଙ୍କ ସହ ବହୁତ କଥାବାର୍ତ୍ତା ହେଲା। ପିଉସୀ ତମର ମନେ ଅଛି ମୁଁ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପାଠ ପଢୁଥିଲି ମାଙ୍କ ଗାଳିରୁ ମତେ ବଞ୍ଚେଇବା ପାଇଁ ତମେ ତମ କାନି ପଛରେ ମତେ ଲୁଚାଇ ରଖୁଥିଲ। ଖାଲି କଣ ଏତିକି ଶାସନ ବି ମତେ କରୁଥିଲ। ଆଉ ତୁ ଛୋଟବେଳେ ମୋରି ଗେଲା ପାଇଁ ଭାରି ଦୁଷ୍ଟ ହଉଥିଲୁ। ଆଉ ପିଉସୀ ତମେ ଜାଣିଛ ତମ ହାତରେ ସେ ଆରିସା ପିଠା ଆଉ କାକରା ପିଠା ମୁଁ ଆଜି ଯାଏ ବି ଭୁଲିନି। ଆଚ୍ଛା ଠିକ ଅଛି ଆଜି ରେ ଖାଇଦେ। କ୍ଷୀରି ମୁଁ କରିସାରିଲିଣି। କାଲି ତୋ ପାଇଁ ଆରିସା ପିଠା ଆଉ କାକରା ପିଠା ବନେଇଦେବି ଖାଇବୁ। ପିଉସୀଙ୍କ ହାତର ସୁଆଦିଆ କ୍ଷୀରି ଖାଇ ଅନନ୍ୟା ଅନୁଭବ କଲା ଯେ ସହରର ବଡ ବଡ ହୋଟେଲର ଖାଇବାରେ ସେଇ ସ୍ୱାଦ ନାହିଁ ଯାହା ପିଉସୀଙ୍କ ହାତ ରନ୍ଧାରେ ଅଛି। ସେଥିରେ ଥିଲା ନିର୍ମଳ ସ୍ନେହ ଓ ଆନ୍ତରିକତା।